ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗଛ ତଳେ ଚାଲିଛି ପାଠପଢ଼ା। ଦିନ ଅଧେ ନୁହେଁ, ମାସେରୁ ଅଧିକ ସମୟ ଧରି ଗଛ ତଳେ ଓ ଖେଳ ପଡ଼ିଆରେ ଚାଲିଛି ପାଠପଢ଼ା। କ୍ଲାସରୁମ୍ ଅଭାବରୁ ଗଛ ମୂଳକୁ ଛାତ୍ରଛାତ୍ରୀ ଅଧ୍ୟାପକ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଗଛ ତଳେ ଚାଲିଛି ପାଠପଢ଼ା, ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ବିଶ୍ୱବିଦ୍ୟାଳୟର ଚିତ୍ର। ଦିନେ କି ଦୁଇ ଦିନ ନୁହେଁ, ଏମିତି ଦୀର୍ଘ ଦିନ ଧରି ଗଛ ତଳେ ପାଠପଢ଼ା ଚାଲିଛି। ୟୁନିଭର୍ସିଟି ଭାଷା ସାହିତ୍ୟ ବିଭାଗର ନୂତନ ଗୃହକୁ ଗତ ଜାନୁଆରୀ 13 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ କେବଳ ଗଛମୂଳ ନୁହେଁ, ବରଂ ଖେଳ ପଡ଼ିଆ ମଧ୍ୟ ଅନେକ ଦିନ ଧରି ଭାଷା ସାହିତ୍ୟ ବିଭାଗ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଲଟିଛି। ଅନେକ ଥର ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ବି କିଛି ସୁଫଳ ମିଳିନି। କ୍ଲାସରୁମ୍ ଅଭାବରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ଯେଉଁ ଡିପାର୍ଟମେଣ୍ଟରେ ଆମକୁ କ୍ଲାସ୍ କରିବା ପାଇଁ ଦିଆହେଲା, ସେଠି ଆମର ତିନିଟା କ୍ଲାସ୍, ଯେଉଁଟା ଏମ୍ ଫିଲ୍ଡ ଫାର୍ଷ୍ଟ ଇୟର୍ ଆଣ୍ଡ ସେକେଣ୍ଡ ଇୟର୍, ତ ସେମାନଙ୍କୁ ସେଇ ଗୋଟେ କ୍ଲାସରୁମ୍ ଭିତରେ ପଢ଼ାପଢ଼ି ପାଇଁ ସୁବିଧା ହେଉନି, ସେଥିପାଇଁ ଆମେ ବାହାରକୁ ଆସିଛେ ପଢ଼ିବା ପାଇଁ। କିନ୍ତୁ ଯେହେତୁ ଏଇ ସମସ୍ୟା ହେଇଛି, ଏଥିପାଇଁ କି ଆମର ନୂଆ ବିଲ୍ଡିଂ, ଡିପାର୍ଟମେଣ୍ଟର ନୂଆ ବିଲ୍ଡିଂ କେବେଠୁ କାମ ସରିଛି, କିନ୍ତୁ ଆମକୁ ସେଇଟା ଇସ୍ୟୁ ହେଇପାରୁନାହିଁ। ସେଇ ସମସ୍ୟା ପାଇଁ ଆମେ ଆସିକି ଏଠି ଗଛମୂଳରେ ପଢ଼ୁଛୁ। ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ ହେଲା, ବଟ୍ ଦୁଇ ଦିନ କହିକି ଆଜି ଯାଏଁ ଲାଙ୍ଗୁଏଜ୍ ଆଉ ଲିଟରେଚର୍ ଡିପାର୍ଟମେଣ୍ଟ ଦିଆ ହେଇନାହିଁ। ଆମର ଏଠି କ୍ଲାସରୁମ୍ ଅଛି, 3-4 କ୍ଲାସରୁମ୍, ଓଡ଼ିଆ, ଉର୍ଦ୍ଦୁ, ଇଂଲିଶ, ଆମ ଲାଙ୍ଗୁଏଜ୍ ଆଉ ଲିଟରେଚର୍ ଡିପାର୍ଟମେଣ୍ଟ, କିନ୍ତୁ ଆମ କ୍ଲାସରୁମ୍ କାହିଁ? 3 କ୍ଲାସରୁମ୍ରେ କ'ଣ ସମସ୍ତେ କ୍ଲାସ୍ କରିପାରିବେ? ଦୀର୍ଘ ଦିନ ଧରି ଏପରି ପାଠପଢ଼ା ଚାଲିଥିଲେ ମଧ୍ୟ ଏହାକୁ ମାନିବାକୁ ନାରାଜ ବିଶ୍ୱବିଦ୍ୟାଳୟ କୁଳପତି। ମୁକ୍ତ ଆକାଶରେ ପାଠପଢ଼ା ଏକ ପୁରାତନ ପରମ୍ପରା ବୋଲି ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର କ୍ଲାସରୁମ୍ ଯୋଗାଇ ଦିଆଯିବ ବୋଲି କୁଳପତି ସୂଚନା ଦେଇଛନ୍ତି। ଫର୍ଣ୍ଣିଚର୍ ଆସିନି ଭାଷା ସାହିତ୍ୟ ବିଭାଗକୁ, ଏଇ ଗୋଟେ ସପ୍ତାହ ଭିତରେ ସେମାନଙ୍କୁ କ୍ଲାସରୁମ୍ ପ୍ରୋଭାଇଡ଼୍ କରିଦିଆଯିବ। ବର୍ତ୍ତମାନ ପାଇଁ ଆମର ବାୟୋସାଇନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଲାଙ୍ଗୁଏଜ୍ ଲିଟରେଚର୍ ମିଶିକରି ରହିଛନ୍ତି।